ନୂଆ ବର୍ଷ ଆରମ୍ଭରୁ କମିଲା ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ଅଛି 22 ଓ 24 କ୍ୟାରେଟ୍ ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,23,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,34,880 ଟଙ୍କା ରହିଅଛି। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର ଦିନ ସୁନା ଓ ରୂପା ଦର କମିଥିବା ଦେଖିବାକୁ ମିଳିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,23,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,34,880 ଟଙ୍କା ରହିଅଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ସୁନା ଦରରେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଅଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,23,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,34,880 ଟଙ୍କା ରହିଅଛି। ରାଜଧାନୀ ଦିଲ୍ଲୀରେ ସୁନା ଦର ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଅଛି। ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,23,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,34,840 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,23,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,34,880 ଟଙ୍କା ରହିଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,23,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,34,880 ଟଙ୍କା ରହିଅଛି। ବେଙ୍ଗାଲୁରୁରେ ମଧ୍ୟ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,23,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,34,880 ଟଙ୍କା ରହିଅଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପ୍ରତି 2,48,000 ଟଙ୍କା ରହିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପ୍ରତି 1,56,900 ଟଙ୍କା ରହିଅଛି। ଏଲ୍ପିଜି ସିଲିଣ୍ଡର ହେଲା ମହଙ୍ଗା। ନୂତନ ବର୍ଷ ଇନ୍ଧନ ମୂଲ୍ୟ ବୃଦ୍ଧି ସହିତ ଆରମ୍ଭ ହୋଇଅଛି। କାରଣ ସରକାର 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଆଜି 1 ଜାନୁଆରୀରୁ 111 ଟଙ୍କା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ଦେଶବ୍ୟାପୀ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟୀଗୁଡ଼ିକର ପରିଚାଳନା ଖର୍ଚ୍ଚ ବୃଦ୍ଧି କରିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ପାନ୍ ଏବଂ ଆଧାର ଲିଙ୍କ କରିବାର ଶେଷ ତାରିଖ ଶେଷ ହୋଇଅଛି। ପାନ୍ ଏବଂ ଆଧାର ଲିଙ୍କ କରିବାର ଶେଷ ତାରିଖ ଡିସେମ୍ବର 31 ଥିଲା। ଯଦି ଆପଣ ଏହି ଶେଷ ତାରିଖ ହାତଛଡ଼ା କରିଛନ୍ତି ତେବେ ଆଜିଠାରୁ ଆପଣଙ୍କର ଅନେକ ଆର୍ଥିକ କାର୍ଯ୍ୟ ସ୍ଥଗିତ ହୋଇପାରେ। ଆପଣଙ୍କର ପାନ୍ କାର୍ଡକୁ ନିଷ୍କ୍ରିୟ ବୋଲି ବିବେଚନା କରାଯିବ, ଯାହା ସିଧାସଳଖ ଟିକସ ଦାଖଲ, ବ୍ୟାଙ୍କ କାରବାର ଏବଂ ସରକାରୀ ଯୋଜନାକୁ ପ୍ରଭାବିତ କରିବ।